ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଉଛି ଆମର ବିପରୀତ ଶବ୍ଦ ବିଷୟରେ ଭିଡ଼ିଓଟି ରହିଛି। ଆଉ ଏଇଥିରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ବି ବିପରୀତ ଶବ୍ଦ ଗୁଡ଼ା ଅଛି ଆଉ ଯାହା ବି ପୂର୍ବରୁ ଏକ୍ଜାମ୍ ଗୁଡ଼ାକରେ ମଧ୍ୟ ଆସି ସାରିଛି ଆଉ ଆଗକୁ ହେବାର ଥିବା ସିଟି, ବି ଏଡ଼୍, ଓ ଡବଲ୍ ସି, ଓ ଟ୍ରିପଲ୍ ଏସ୍ ଯାହା ବି ଏକ୍ଜାମ୍ ଗୁଡ଼ାକ ସବୁଥିରେ ଆସେ। ଆଉ ଚାଲନ୍ତୁ, ଏବେ ଡିସ୍କସନ୍ କରିବା। ଏଥିରେ ଆମେ 350ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଗୁଡ଼ା ଡିସ୍କସନ୍ କରିବା। ଚାଲନ୍ତୁ। ଫାର୍ଷ୍ଟ ରହିଛି ଆମର ଅକଲ। ଅକଲର ବିପରୀତ ଶବ୍ଦଟି ବେଅକଲ। ଅକର୍ମା ଯିଏ, ତାର ଅର୍ଥ କୌଣସି କାମ କରିପାରେ ନାହିଁ। କର୍ମଠ, ଯେ ସବୁବେଳେ କର୍ମରେ ତତ୍ପର ଥାଏ। ତାପରେ ଅସଲି, ନକଲି। ଅଗମୂଳ, ଯେମିତି ଆମେ ଗୋଟେ ବୃକ୍ଷର ଧରିବା, ଯେକୌଣସି ବସ୍ତୁ ଯାହା ବି ଦର୍ଶାଏ, ଅଗମୂଳ ଦର୍ଶାଏ। କିନ୍ତୁ ବୃକ୍ଷରେ ଦେଖିବା ଯେ ଆମେ ଅଗ କେଉଁଟା, ମୂଳ କେଉଁଟା। ଅଗ ଯେଉଁଟା ଉପର ଭାଗରେ ଥାଏ ଆଉ ମୂଳଟା ଆମର ଚେରପଟେ ଯେଉଁ ଥାଏ, ତଳକୁ ଥାଏ ମୂଳଟା, ଯେଉଁଠି ଗଛର ଆରମ୍ଭ ହୋଇଥାଏ ତାର ଅର୍ଥ। ଅରା, ପଶ୍ଚାତ। ଅଳସ, ନିରଳସ। ଅବର, ବର। ଅରାଜ, ଅନୁଜ। ଅଜ୍ଞ, ବିଜ୍ଞ। ଅର୍ଥ, ଅନର୍ଥ। ନେକ୍ସଟ, ଅପରାଧୀ, ନିରପରାଧ। ଏଇଥିରେ ସମସ୍ତେ, ଅଧିକାଂଶ ପିଲା ଏଇଥିରେ କନଫ୍ୟୁଜନ୍ ହୁଅନ୍ତି। ଅପରାଧୀ, ନିରପରାଧ, ନିରପରାଧୀ କରନ୍ତି, କିନ୍ତୁ ଆକ୍ଚୁଆଲ୍ ଆନ୍ସର୍ ହେବ ନିରପରାଧ। ଅପରାଧୀ, ନିରପରାଧ। ନେକ୍ସଟ, ଅଧିକ, ଅଳ୍ପ କିମ୍ବା ଉଣା। ଅଧଃ, ଉର୍ଦ୍ଧ୍ୱ। ଯେମିତି ଅଧକ୍ରମ, ଉର୍ଦ୍ଧ୍ୱକ୍ରମ, କ୍ରମ ଲାଗିଗଲେ ସେଇଟା ମଧ୍ୟ ବିପରୀତ ଶ୍ରବ ହେବ। ଉର୍ଦ୍ଧ୍ୱ, ଅଧକ୍ରମ ହେଲେ ଉର୍ଦ୍ଧ୍ୱକ୍ରମ ହେବ। ଅଧସ୍ତନ, ଉପରିସ୍ଥ। ଏଇଟା ଆମର ଯେଉଁ କର୍ମଚାରୀ କହନ୍ତି, ଅଧସ୍ତନ କର୍ମଚାରୀ, ଉପରିସ୍ଥ କର୍ମଚାରୀ। ଯିଏ ଉପରେ ଥିବ ତାହାକୁ ଉପରିସ୍ଥ, ତାଙ୍କ ତଳେ ଯିଏ ଥିବ ତାଙ୍କ ଅଧସ୍ତନ ହେଲେ, ଅଧସ୍ତନ, ଉପରିସ୍ଥ। ଏମିତି କିଛି ଲିଙ୍କ କରିକି ମନେ ରଖିବେ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ। ଆଉ ଏହାକୁ ରଟା ମାରିବା ପାଇଁ ଚେଷ୍ଟା କରିବେନି। ଯେତେ ଘୋଷିଲେ ବି ତାହା ଭୁଲି ହେଇଯିବ। କିନ୍ତୁ ଯଦି ଆମେ ଲିଙ୍କ କରିନେବା, ଯେମିତି କର୍ମଚାରୀ ଅନୁସାରେ ଆମେ ଲିଙ୍କ କରିନେଲା, ଅଧସ୍ତନ, ଉପରିସ୍ଥ, ଯିଏ ଉପରେ ରହିଲେ ଉପରିସ୍ଥ କର୍ମଚାରୀ, ତାଙ୍କ ତଳେ ଯିଏ ରହିଲେ ସେ ହେଲେ ଅଧସ୍ତନ କର୍ମଚାରୀ। ସେମିତି ଅନନ୍ତ, ଶାନ୍ତ। ଅନାଥ, ସନାଥ। ଅଭିଶାପ, ଆଶୀର୍ବାଦ। ଅଭ୍ୟାଗତ, ବହିର୍ଗତ। ଅମର, ମର। ଅନାବୃଷ୍ଟି, ଅତିବୃଷ୍ଟି। ନେକ୍ସଟ, ଅନୁକୂଳ, ପ୍ରତିକୂଳ। ଅନୁଗ୍ରହ, ନିଗ୍ରହ। ଅନୁଗ୍ରହ, ନିଗ୍ରହ, ଏଥିରେ ଅଧିକାଂଶ ବି ଭୁଲ କରନ୍ତି। ଅନୁଗ୍ରହ, ବିଗ୍ରହ କରିଦିଅନ୍ତି। ଅନୁଗ୍ରହଟା ନିଗ୍ରହ ହେବ, ବିଗ୍ରହ ହେବ ନାହିଁ, ନିଗ୍ରହ। ଅନୁରକ୍ତି, ବିରକ୍ତି। ଅନୁଲୋମ, ପ୍ରତିଲୋମ। ଅନ୍ତଃ, ବହି। ଅନ୍ତର, ବାହାର। ଅନ୍ତର୍ଗତ, ବହିର୍ଗତ। ଅନ୍ତର୍ଧାନ, ଆବିର୍ଭାବ। ନେକ୍ସଟ, ଅନ୍ତର୍ମୁଖୀ, ବହିର୍ମୁଖୀ। ଅଘଟଣ, ଘଟଣ। ଅନ୍ତରଙ୍ଗ, ବହିରଙ୍ଗ। ଅନ୍ଧ, ଚକ୍ଷୁଷ୍ମାନ। ଅନ୍ଧାର, ଆଲୁଅ। ଅପକାର, ଉପକାର। ଆଉ ଗୋଟେ ରହିଲା ଅପେକ୍ଷା, ଉପେକ୍ଷା। ଏଇଟା ବି ମନେ ରଖିବେ, ଏଇଟା ବି ବହୁତ ଏକ୍ଜାମରେ ଆସିସାରିଛି। ଅପେକ୍ଷା, ଉପେକ୍ଷା ହେବ। ଅଭିଜାତ, ଉପଜାତ। ଅଭିଜ୍ଞ, ଅନଭିଜ୍ଞ। ଅଭ୍ୟାସ, ଅନଭ୍ୟାସ। ଅମୀର, ଫକୀର। ଅମୃତ ଯେଉଁଟା ଗରଳ, ବିଷ ବି ହେବ ଏଇଟା। ଅମୃତ ବିଷ, ଅମୃତ ଗରଳ ଯେଉଁଟା ହେଲେ। ଅଜାତ, ଜାତ। ଅସ୍ଥିର, ସ୍ଥିର। ଅସାର, ସାର। ଅସୀମ, ସସୀମ। ଅସ୍ତ୍ର, ଶସ୍ତ୍ର। ଅସ୍ତ୍ର, ଶସ୍ତ୍ର। ଅପଚୟ, ଉପଚୟ। ଅପାୟ, ଉପାୟ। ଅପାୟ, ଉପାୟ ହେବ। ଅଧା ନିପାୟ କରିଥାନ୍ତି, ନିପାୟ କରିବୁନି, ଅପାୟ, ଉପାୟ। ଅନାଗତି, ଅନନ୍ୟ ଗତି। ଅବସର, ଅନବସର। ଅଧ୍ୟୟନ, ଅନଧ୍ୟୟନ। ଅନୁଗାମୀ, ଅଗ୍ରଗାମୀ। ଅଗ୍ରଗାମୀ, ଅନୁଗାମୀ। ଏଇ ତିନିଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅନଗତି, ଅନନ୍ୟ ଗତି, ଅବସର, ଅନବସର, ଅଧ୍ୟୟନ, ଅନଧ୍ୟୟନ, ଅଗ୍ରଗାମୀ, ଅନୁଗାମୀ। ନେକ୍ସଟ ଆଗକୁ ଯିବା। ଅର୍ପଣ, ଗ୍ରହଣ। ଅର୍ପଣ କାହାକୁ ଦେବାଟା, ଗ୍ରହଣ କରିବାଟା, ନିଜେ ଗ୍ରହଣ କରିବା। ଅର୍ପିତ, ଗୃହୀତ। ଅଭିନ୍ନ, ଭିନ୍ନ। ଉଚିତ, ଅନୁଚିତ। ନେକ୍ସଟ ଆଗକୁ ଯିବା। ଅକାର୍ଯ୍ୟ କାର୍ଯ୍ୟ, ଅକାର୍ଯ୍ୟ କାର୍ଯ୍ୟ, ଅକୃତଜ୍ଞ କୃତଜ୍ଞ, ଆବିଳ ଅନାବିଳ, ସମ୍ମାନ ଅପମାନ ବା ଅପମାନ ସମ୍ମାନ, ଅଲଣା ଲୁଣିଆ, ଆକାଶ ପାତାଳ, ଆକର୍ଷଣ ବିକର୍ଷଣ, ଆକୁଞ୍ଜନ ପ୍ରସାରଣ। ଆକୁଞ୍ଜନ ବେଳେ କୌଣସିଟା ଯେଉଁ ଛୋଟ ହେଇଯିବାଟା, ପ୍ରସାରଣ ପ୍ରସାରିତ ହେବାଟା, ଆଗତ ଅନାଗତ, ଆଗମନ ପ୍ରସ୍ଥାନ, ଆଚାର ଅନାଚାର, ଆଦର ଅନାଦର, ଆଦରଣୀୟ ଘୃଣ୍ୟ, ଆଦାନ ପ୍ରଦାନ, ଆଦି ଅନାଦି, ଆଦ୍ୟ ପ୍ରାନ୍ତ। ସେମିତି ଆମିଷ, ଆମିଷ କ'ଣ ହେବ? ନିରାମିଷ, ଆର୍ଦ୍ର ଶୁଷ୍କ। ଏଇଟା ଦେଇଥାଏ ଆଧୁନିକ ପ୍ରାଚୀନ, ପ୍ରାଚୀନ ଜାଗାରେ ଦେଇଥିବ ଆଧୁନିକ ପ୍ରାଚୀନ, ପ୍ରାଚୀନ ଅବାଚୀନ ବି ଦେଇଥାଏ। ଆଧୁନିକ ଜାଗାରେ ଅବାଚୀନ ମଧ୍ୟ ଲେଖା ହେଇଥାଏ କେତେ ଜାଗାରେ, ମନେ ରଖିବେ। ଆଧୁନିକ ପ୍ରାଚୀନ, ପ୍ରାଚୀନ ଅବାଚୀନ ବୋଲି କୁହାଯାଇଥାଏ। ଆଧୁନିକ ଜାଗାରେ ଅବାଚୀନ ଦେଇଥାଏ। ଆଧ୍ୟାତ୍ମିକ ବୈଷୟିକ, ଆନନ୍ଦ ନିରାନନ୍ଦ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆୟ ବ୍ୟୟ, ଆଦାୟ ଅଣାୟଦ। ଏଇଟା ମନେ ରଖିବେ, ଆଦାୟ ଅଣାଦାୟ। ଯେଉଁଗୁଡ଼ିକ ଟିକେ ଅଡ଼୍ ଲାଗୁଥିବ ସେଗୁଡ଼ାକୁ ନିଶ୍ଚୟ ହିଁ ମନେ ରଖିବେ, ସେଇଗୁଡ଼ା ହିଁ ଏକ୍ଜାମ୍ରେ ଆସିବ। ଏମିତି ନାହିଁ ଯେ ଆୟ ବ୍ୟୟ ଦେଇଦେବ, ସେଇଟା ବହୁତ ରେୟାର କେସ୍ରେ ଥାଏ, କିନ୍ତୁ ଯେଉଁଗୁଡ଼ା ଅଡ଼୍ ଲାଗୁଥିବ ସେଗୁଡ଼ା ହିଁ ସେ ଦେଇଥାଏ। ଆରମ୍ଭ ଶେଷ, ଏଇଟା ଏମିତି ପଡ଼ିବ, ଆରମ୍ଭ ଶେଷ ଏମିତିଟା ଦେବ ନାହିଁ, ଏମିତି ଆରବ୍ଧ ସମାତ ସମାପ୍ତ ଏମିତି କ୍ୱେଶ୍ଚନ୍ ହିଁ ଆସିଥାଏ। ଆହରଣ ଅବରୋହଣ ବା ଅବତାରଣ, କମା ଲାଗିବ ହେଲା। ଆରୋହୀ ଅବରୋହୀ, ଆଶା ନିରାଶା, ଏତେ ମନେ ରଖିବେ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆର୍ଯ୍ୟ ଅନାର୍ଯ୍ୟ, ଆଲୋକ ଅନ୍ଧକାର, ଆସକ୍ତ ଅନାସକ୍ତ, ଆସ୍ତି ନାସ୍ତି। ନେକ୍ସଟ ଆଗକୁ ଯିବା। ଆସ୍ଥା ଅନାସ୍ଥା, ଆହତ ଅନାହତ, ଆହାର ଅନାହାର, ଆଗ ପଛ, ଆପଣା ପର, ଆମଦାନୀ ରପ୍ତାନି, ଆବୃତ ଅନାବୃତ, ଆଦୃତ ଅନାଦୃତ, ଆଧିକ୍ୟ ନ୍ୟୁନତା, ମନେ ରଖିବେ ଅଧିକ ନ୍ୟୁନତା। ଅଧିକ ଯେଉଁଟା କରୁଥିଲେ ଆମେ ଅଳ୍ପ, ସେ ଜାଗାରେ ଉଣା ହେଇପାରେ, କିନ୍ତୁ ଆଧିକ୍ୟ ନ୍ୟୁନତା ହେବ। ଅଧିକ ଅଳ୍ପ ବା ଉଣା, କିନ୍ତୁ ଆଧିକ୍ୟ କ'ଣ ହେବ? ନ୍ୟୁନତା। ଆମୋଦ ବିଷାଦ, ଇଷ୍ଟ ଅନିଷ୍ଟ, ଇଚ୍ଛା, ଇଚ୍ଛା କ'ଣ ହେବ? ଅନିଚ୍ଛା, ଇଚ୍ଛା ଅନିଚ୍ଛା, ଇହ ପର, ଇହକାଳ ପରକାଳ, କାଳ ଯୋଗ ହେଇଗଲା, ଇହକାଳ ପରକାଳ, ଇତି ଆରମ୍ଭ, ଆରମ୍ଭ ଇତି ଜାଗାରେ ଆମେ ଶେଷ, ଆରମ୍ଭ ଶେଷ, ଆରମ୍ଭ ଇତି। ଯେମିତି ଆମେ ଯେକୌଣସି ଲେଟର୍ ଲେଖିଲା ବେଳେ କ'ଣ ଲେଖୁ ଲାଷ୍ଟ? ଇତି। ଈର୍ଷା ଶ୍ରଦ୍ଧା, ଉଜ୍ଜ୍ୱଳ ନିଷ୍ପ୍ରଭ, ଉଚ୍ଚ ନୀଚ, ଉତ୍କର୍ଷ ଅପକର୍ଷ, ଉତ୍କୃଷ୍ଟ ନିକୃଷ୍ଟ, ଉକ୍ତ ଅନୁକ୍ତ, ଭରା ଶାନ୍ତ। ଯେମିତି ଆମେ କହୁ ମନଟା ଭରା ଭରା ଲାଗୁଛି, ମନଟା ଶାନ୍ତ ଲାଗୁଛି, ଭରା ଶାନ୍ତ, ଏମିତି ମନେ ରଖିବେ। ସବୁବେଳେ ରିଲେଟ୍ କରିକି ମନେ ରଖିବ ବୋଲି ଚାହିଁବେ, ନିହାତି ହିଁ ମନେ ରହିବ। ଭରା ଯେମିତି କହିବା ମନ ଭରା ଲାଗୁଛି, ଶାନ୍ତ ଲାଗୁଛି। ଉତ୍ତର ପ୍ରତ୍ୟୁତ୍ତର, ପ୍ରଶ୍ନ ଉତ୍ତର ମଧ୍ୟ ହେବ ହେଲା। ଉତ୍ଥାନ ପତନ, ଉତ୍ସାହ ନିରୁତ୍ସାହ, ଉଦୟ ଅସ୍ତ, ଉଦାର ଅନୁଦାର, ଉଦ୍ଧତ ବିନୟୀ, ଉନ୍ନତି ଅବନତି, ଉଚିତ ଅନୁଚିତ। ଏମିତି କେତେ ଗୁଡ଼ିଏ ଅଛି ଯେଉଁଟାକି ଆପଣ ଜାଣିଥିବେ, ବହୁତ ଇଜି ଗୁଡ଼ା ଅଛି ଯେଉଁଟାକି ନ ପଢ଼ିଲେ ବି ହେଇଯିବ। ଉଚିତ ଅନୁଚିତ ଏଇଟାକୁ ଏମିତି ହିଁ ଏଇଟା ମନେ ଅଛି ଆଗରୁ। ଉଦ୍ଘାଟନ ଉଦଯାପନ, ନେକ୍ସଟ ଉନ୍ମୀଳନ ନିମୀଳନ, ମନେ ରଖିବେ ଏଗୁଡ଼ା, ଏମିତି ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉପକାର ଅପକାର, ଉପସ୍ଥାନ ପ୍ରସ୍ଥାନ, ଉଷ୍ମ ଶୀତଳ। ତାପରେ ଆସିଲା ଆମର ଉପାଦେୟ, ଅପାଦେୟ, ଉଲ୍ଲିଖିତ, ନିମ୍ନଲିଖିତ, ଉଠିଆ, ପଡ଼ିଆ, ଉଠାଣି, ଗଢ଼ାଣି, ଉଷୁମ, ଶୀତଳ, ଉପର, ତଳ, ଉର୍ଦ୍ଧ୍ୱ, ଅଧ, ଏକ, ଅନେକ, ଏପଟ, ସେପଟ, ଏକମନା, ଭିନ୍ନମନା, ଏକାଗ୍ନ, ପୃଥକନ୍ନ, ଐହିକ, ପାରିତ୍ରିକ, ଐକ୍ୟ, ଅନୈକ୍ୟ, ଓତଃପ୍ରୋତ, ଓଦା, ଶୁଖିଲା, ଓସାରିଆ, ଅଣଓସାରିଆ, ଅଳୁ, ସିଆଣା, ଔଦର୍ଯ୍ୟ, କାର୍ପଣ୍ୟ, କର୍ମ, ଅକର୍ମ, କର୍କଶ, କୋମଳ, କପଟ, ଅକପଟ, କର୍ମୀ, ଅକର୍ମା, କାର୍ଯ୍ୟ, ଅକାର୍ଯ୍ୟ, କୀର୍ତ୍ତି, ଅକୀର୍ତ୍ତି ବା ଅପକୀର୍ତ୍ତି, କୁତ୍ସିତ, ସୁନ୍ଦର, କୁଟିଳ, ସରଳ, କୃତ୍ରିମ, ପ୍ରାକୃତିକ, କୃପଣ୍ୟ, ବଦାନ୍ୟ, କୃଶ, ସ୍ଥୂଳ ରଖିବେ, ସୂକ୍ଷ୍ମ ସ୍ଥୂଳ ମଧ୍ୟ ଅଛି, କୃଶ, ଧବଳ, କୋମଳ, କଠିନ, କାରଣ, ଅକାରଣ, ମନେ ରଖିବେ ଏଗୁଡ଼ା, କୃଶ, ଧବଳ, କଞ୍ଚା, ଶୁଖିଲା, କଳା, ଧଳା, କଅଁଳିଆ, ଚେମଡ଼ା, ଚେମଡ଼ାର ମସ୍କା ମଧ୍ୟ ହୋଇଥାଏ, କତି, ଦୂର, କନିଷ୍ଠ, ଜ୍ୟେଷ୍ଠ, କାଳ୍ପନିକ, ବାସ୍ତବ, କୁଳତିଳକ, କୁଳାଙ୍ଗାର, କଠିନ, କୋମଳ, କ୍ରନ୍ଦନ, ହ୍ରାସ୍ୟ, କ୍ରୟ, ବିକ୍ରୟ, ଖଟା, ମିଠା, ଖାତକ, ମହାଜନ, ଖାଲ, ଢିପ, ଖରା, ଶୀତ, ଖେଚର, ଭୂଚର, ଏଇଟା ମନେ ରଖିବେ, ଖେଚର, ଭୂଚର, ଖେଚର କୋଉଟା, ଯାହା ଆମର ପକ୍ଷୀ ରହିଲେ ଖେଚର, ଖେଚର ମାନେ ଯେଉଁମାନେ ଭୂମିରେ ଚରନ୍ତି ନାହିଁ, ଚରନ୍ତି ମାନେ ବିଚରଣ କରନ୍ତି ନାହିଁ, ଚରନ୍ତି ବୋଲେ ଆମେ ଯେଉଁ ଅଧା କହନ୍ତି ଗାଈ ଚରିବା ଯେଉଁ ସେମିତି ଚରିବା ନୁହେଁ, ଯେଉଁମାନେ ତା ଅର୍ଥ ବୁଲାବୁଲି କରିବାଟା, ଚଳନ କରିବାଟା, ଭୂଚର, ଖେଚର, ପକ୍ଷୀମାନେ ତା ଅର୍ଥ ଭୂରେ ଚଳନ, ଆମର ପକ୍ଷୀମାନେ ଆକାଶରେ ଚଳନ କରନ୍ତି, ତାହାକୁ ସେଥିପାଇଁ ଖେଚର। ଆଉ ବାକି ଯେଉଁଗୁଡ଼ା ଭୂଚର ଅଛନ୍ତି ଯେଉଁମାନେ ଭୂମିରେ ଚଳନ କରୁଛନ୍ତି, ଖୋଲା, ମୁଦା, ଗଳା, ଅଇଳା, ଗଭୀର, ଅଗଭୀର, ଗମନ, ଆଗମନ, ଗରିମା, ଲଘିମା, ଗନ୍ଧ, ବାସ୍ନା, ଗୋପନ, ପ୍ରକାଶନ, ଗୁଣ, ଦୋଷ, ଗର୍ବୀ, ନମ୍ର, ଘନ, ତରଳ, ଘାତ, ପ୍ରତିଘାତ, ଚେମଡ଼ା, ମସ୍କା। ତାପରେ ଆମର ଚିକ୍କଣ, ରୁକ୍ଷ, ଚଳ, ଚଞ୍ଚଳ, ଛିନ୍ନ, ଯୁକ୍ତ, ଛିନ୍ନ ବୋଲେ ଅଲଗା ହେବାଟା, ଯୁକ୍ତ ବୋଲେ ଲାଗବାଟା, ଛିନ୍ନ ହେଇଥିଲେ ଯୁକ୍ତ କିମ୍ବା ଲଗ୍ନ ହେବ, ଛାତ୍ର, ଶିକ୍ଷକ, ଛାର, ଗୁରୁତର, ଛାର, ଗୁରୁତର, ଜଣା, ଅଜଣା, ଜମା, ଖରଚ, ଜମା କରିବା, ଖରଚ କରିବା, ଜୁଆର, ଭଟ୍ଟା, ଜାଗ୍ରତ, ନିଦ୍ରିତ, ଜୀବିତ, ମୃତ, ଜଙ୍ଗମ, ସ୍ଥାବର। ଯାହା ବି ଏକ୍ଜାମ୍ ଅଛି ଆମର, ଯେଉଁ ଏକ୍ଜାମ୍ରେ ବି ଆମର ଯେଉଁ ବିପରୀତ ଶବ୍ଦ ଆସୁଛି, ନିହାତି ଏଇଥିରୁ 100% କ୍ୱେଶ୍ଚନ୍ ଆସିଥିବ। ଏଇଥିରୁ ଯେତେବେଳେ ବି ଆମର ଏକ୍ଜାମ୍ ହେବାର ଅଛି ତା ଆଗରୁ ମଧ୍ୟ ଏଇ ଭିଡ଼ିଓଟି ନିଶ୍ଚୟ ହିଁ ଦେଖିବେ, ନିଶ୍ଚୟ ହିଁ 350ଟି ମଧ୍ୟରୁ ନିଶ୍ଚୟ ହିଁ ସେ କ୍ୱେଶ୍ଚନ୍ ଆସିଥିବ। ଚଲନ୍ତୁ ଆଗକୁ ଯିବା। ଜୟ, ପରାଜୟ, ଜାତ, ମୃତ, ଜ୍ୱଳନ୍ତ, ନିର୍ବାପିତ, ଜଡ଼, ଚେତନ, ଜଡ଼ କୋଉଟା, ଚେତନ କୋଉଟା, ଯେଉଁଟା ଜଡ଼ ବସ୍ତୁ, ଯାହାର ଜୀବନ ନାହିଁ ସେଟାକୁ ଜଡ଼ କହନ୍ତି, ଆଉ ଯାହାର ଜୀବନ ତାହାକୁ ଚେତନ କହନ୍ତି, ଜଡ଼, ଚେତନ, ଜୀବନ, ମରଣ, ଜ୍ୟେଷ୍ଠ, କନିଷ୍ଠ, ଜନକ ବୋଲେ, ଜନକ ବୋଲେ ପିତା ଜାଣନ୍ତି, ଜନନୀ ବୋଲେ ମା, ଜନକ, ଜନନୀ, ସେମିତି ଅଜ୍ଞାତ, ଜ୍ଞାତ, ଟୋକା, ବୁଢ଼ା, ଠକ, ସାଧୁ, ଠିଆ, ବସା, ଡେଙ୍ଗା, ଡେଙ୍ଗା କ'ଣ ହେବ, ଗେଡ଼ା, ଡରୁଆ, ସାହସୀ, ଢିଲା, ଜାକି, ତୋଷ, ରୋଷ, ତୃଷ୍ଣା, ବିତୃଷ୍ଣା, ଥୟ, ଅଥୟ, ଦାତା ଯିଏ ଦିଅନ୍ତି, ଗ୍ରହୀତା ଯିଏ ଗ୍ରହଣ କରନ୍ତି। ଦୃଢ଼, ଶିଥିଳ। ଦୁଷ୍ଟ, ଶିଷ୍ଟ। ଦ୍ୟୁଲୋକ, ଭୂଲୋକ। ଦ୍ୟୁ ସେମିତି ଯେମିତି ପଢ଼ିଥିଲେ ଆମେ ଖେଚର ଭୂଚର। ଦ୍ୟୁଲୋକ, ଭୂଲୋକ। ଦ୍ୟୁଲୋକ ଯାହା ବି ଆମର ରହିଲେ, ଯେଉଁ କହୁଛୁ ଆମେ ଭଗବାନ କହୁଛୁ, ସେମାନେ ଦ୍ୟୁଲୋକରେ, ଆଉ ଯାହା ବି ଆମର ଏଇନେ ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି, ସେମାନେ ଭୂଲୋକରେ ରହୁଛନ୍ତି। ସେମିତି ମନେ ରଖିବେ, ଦ୍ୟୁଲୋକ, ଭୂଲୋକ। ଦୂର, ନିକଟ। ଦେୟ, ଅଦେୟ। ଦୀର୍ଘାୟୁ, ଅଳ୍ପାୟୁ। ଦୁର୍ବଳ, ସବଳ। ଦୁର୍ଭିକ୍ଷ, ଶିଭିକ୍ଷ। ଏଇଟା ମନେ ରଖିବେ ଗୋଟେ, ଦୁର୍ଭିକ୍ଷ, ଶିଭିକ୍ଷ। ଦିନ, ରାତି। ଦେଣା, ପାଉଣା। ଦଖଲ, ବେଦଖଲ। ଧୋଇ, ମରୁଡ଼ି। ଧନୀ, ନିର୍ଦ୍ଧନ। ଧୀର, ଚଞ୍ଚଳ। ଧୈର୍ଯ୍ୟ, ଅଧୈର୍ଯ୍ୟ। ନବୀନ, ପ୍ରାଚୀନ। ନମସ୍କାର, ତିରସ୍କାର। ପୁରସ୍କାର, ତିରସ୍କାର ମଧ୍ୟ ହୋଇଥାଏ ନମସ୍କାର। ନଶ୍ୱର, ଶାଶ୍ୱତ। ନିତ୍ୟ, ଅନିତ୍ୟ। ନିରପେକ୍ଷ, ସାପେକ୍ଷ। ନିରାଶ୍ରୟ, ସାଶ୍ରୟ। ନିଷ୍ଠୁର, କୋମଳ। ନୂତନ, ପୁରାତନ। ନୂତନକୁ ଆମର ଅବାର୍ଚୀନ ମଧ୍ୟ କୁହାଯାଇଥାଏ। ନ୍ୟୁନ, ଅଧିକ। ନିର୍ଦ୍ଦୋଷୀ, ଦୋଷୀ। ନିର୍ବାଚନ, ମନୋନୟନ। ଏଇଟା ଜାଣିପାରିବେ, ଆମର ଯେଉଁ ଯେମିତି ନିର୍ବାଚନ ହିସାବରେ କିଏ କିଏ ନିଯୁକ୍ତ ହୋଇଥାନ୍ତି, ମନୋନୟନ ହିସାବରେ କିଏ ନିଯୁକ୍ତ ହୋଇଥାନ୍ତି। ଯେ ଆମର ଯାହା ବି ରହିଲେ, ଯେଉଁ PM, CM, ଯାହା ବି ଆମର MLA, MP, ଏଗୁଡ଼ାକ ଏମିତି ହୁଅନ୍ତି, ନିର୍ବାଚିତ ହୁଅନ୍ତି। ମନୋନୟନ କେଉଁମାନେ ହୁଅନ୍ତି? ମନୋନୟନ କେଉଁମାନେ ହୁଅନ୍ତି? ଯାହା ବି ଆମର ରହିଲେ, ଯେମିତି ଆମ ସ୍କୁଲରେ ମନିଟର ବଛାଯାଏ, ସେଇଟା ମନୋନୟନ, ସେଇଟା ନିର୍ବାଚନ ହୋଇନଥାଏ। ଟିଚର ଯାହାକୁ ଚାହିଁଲେ ତାହାକୁ ମନୋନୟନ କରିଥାନ୍ତି। ତାପରେ ଆମର ନିଦା, ପୋଲା। ନିର୍ମଳ, ଆବିଳ। ନିରାକାର, ସାକାର। ନିର୍ମମ, ସଦୟ। ନୀତି, ଅନୀତି। ପଣ୍ଡିତ, ମୂର୍ଖ। ପାପ, ପୁଣ୍ୟ। ପୀଡ଼ିତ, ସୁସ୍ଥ। ପୁଷ୍ପିତ, ପୁଷ୍ପହୀନ। ପୂର୍ଣ୍ଣ, ଅପୂର୍ବ। ପୂର୍ବାହ୍ନ, ଅପରାହ୍ନ। ପ୍ରକୃତ, ବିକୃତ। ପ୍ରତ୍ୟୁଷ, ପ୍ରଦୋଷ। ପାର୍ଥିବ, ସ୍ୱର୍ଗୀୟ। ପାର୍ଥିବ ଯେଉଁଟା ଆମ ପୃଥିବୀ, ସ୍ୱର୍ଗୀୟ ଯେଉଁଟା ସ୍ୱର୍ଗର। ପାର୍ଥିବ, ସ୍ୱର୍ଗୀୟ। ପ୍ରଫୁଲ୍ଲ, ବିଷଣ୍ଣ। ପ୍ରଭାତ, ସନ୍ଧ୍ୟା। ପ୍ରଶ୍ନ, ଉତ୍ତର। ଉତ୍ତର ଗୋଟେ ଜାଗାରେ ପ୍ରତ୍ୟୁତ୍ତର ମଧ୍ୟ ହେବ। ଉତ୍ତର, ପ୍ରତ୍ୟୁତ୍ତର। ପ୍ରଶ୍ନ, ଉତ୍ତର। ଉତ୍ତର, ପ୍ରତ୍ୟୁତ୍ତର। ପ୍ରାଚୀନ, ଅବାଚୀନ। ନୂତନ ମଧ୍ୟ ହେବ। ପ୍ରାଚ୍ୟ, ପାଶ୍ଚାତ୍ୟ। ପ୍ରଶ୍ନ, ପ୍ରଶଂସିତ, ନିନ୍ଦିତ। ପତଳା, ମୋଡ଼ା। ଏମିତି ଡେଙ୍ଗା, ଗେଡ଼ା। ପତଳା, ମୋଟା। ତାପରେ ଆମର ପାକଳ, କଞ୍ଚା। ଆଗକୁ ଯିବା। ଆଗୁଆ, ପଛୁଆ। ପୁରୁଣା, ନୂଆ। ପ୍ରସାରଣ, ସଂକୋଚନ। ପଶ୍ଚାତ, ସମ୍ମୁଖ। କେତେଟା ରିପିଟ୍ ହେଇଛି, ଯେମିତି ଏଇଟା ରିପିଟ୍ ହେଲା, ପ୍ରସାରଣ, ସଂକୋଚନ, ମନେ ରଖିବେ। ନେକ୍ସଟ ଆଗକୁ ଯିବା। ଫଳିତ, ନିଷ୍ଫଳ। ବନ୍ଦୀ, ମୁକ୍ତ। ବନ୍ଧନ, ମୋଚନ। ଜଣକୁ ବାନ୍ଧିକି ରଖିବା, ମୋଚନ ବୋଇଲେ ଖୋଲା। ବନ୍ଧୁର, ମସୃଣ। ବନ୍ଧୁର, ମସୃଣ। ବିଜୟ, ପରାଜୟ। ବିଚାର, ଅବିଚାର। ବିଧବା, ମୃତା, ମୃତଦାର। ବିଧବା ଯେଉଁ ଆମର ଯାହାର ପତି ମରିଯାଇଥାନ୍ତି, ସ୍ୱାମୀ ମରିଥାନ୍ତି, ତାହାକୁ ବିଧବା କୁହାଯାଏ। ଯେମିତି ଯାହାର ସ୍ତ୍ରୀ ମରି ଯାଇଥାନ୍ତି, ତାହାକୁ ମୃତାଦାର, ମୃତଦାର କୁହାଯାଏ। ବିନୀତ, ଉଦ୍ଧତ। ବିଷ, ପୀୟୁଷ। ବିରହ, ମିଳନ। ବିରାମ, ଅବିରାମ। ବୈଧ, ବୈଧ, ଅବୈଧ। ବ୍ୟକ୍ତ, ଅବ୍ୟକ୍ତ। ବ୍ୟୟ, ସଞ୍ଚୟ। ବ୍ୟଷ୍ଟି, ସମଷ୍ଟି। ବ୍ୟାଧି, ସ୍ୱାସ୍ଥ୍ୟ। ବଡ଼, ସାନ। ବଢ଼ି, ମରୁଡ଼ି। ବଳକା, ନିଅଣ୍ଟ। ବୋକା, ଚାଲାକ। ବୃହତ୍, କ୍ଷୁଦ୍ର। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତେବେ ଯାଇକିରି ସବୁଗୁଡ଼ା ଆପଣଙ୍କର କଭର୍ ହେଇପାରିବ। 350 ପ୍ଲସ୍ ଆଉ ନିହାତି ଏଇଥିରୁ ହିଁ ଏକ୍ଜାମ୍ରେ ଆସିବ। ବେଶୀ ବି ମିନିଟ୍ ଭିଡ଼ିଓ ନାହିଁ, ମୁଁ ଯେହେତୁ ବେଶୀ ଏକ୍ସପ୍ଲାନେସନ୍ ଦେଉନି। ଏମିତି ଯେହେତୁ ଆମର ସବୁ କଭର୍ କରିବାର ଅଛି, ଯେମିତି କମ୍ ଟାଇମ୍ରେ ହେଇପାରିବ, ସେଥିପାଇଁ ଧ୍ୟାନ ଦେଉଛି। 20 ମିନିଟ୍ ହେଇଛି। ବଶୀଭୂତ, ଅବଶ, ବନ୍ଧ୍ୟା, ସନ୍ତାନବତୀ, ବିକ୍ଷିପ୍ତ, ସମବେତ, ବିନଶ୍ୱର, ଅବିନଶ୍ୱର, ବିଚଳିତ, ସ୍ଥିର, ବ୍ୟାହତ, ଅବ୍ୟାହତ, ବାହାର, ଭିତର, ବନ୍ଧନ, ନିନ୍ଦନ, ବୃଦ୍ଧି, ହ୍ରାସ, ବିବେକ, ଅବିବେକ, ଆଗତ, ବିଗତ, ବିକାଶ, ବିଳୟ, ବିଚ୍ଛିନ୍ନ, ଅବିଚ୍ଛିନ୍ନ, ବୈତନିକ, ଅବୈତନିକ, ଭକ୍ଷ୍ୟ, ଅଭକ୍ଷ୍ୟ। ନେକ୍ସଟ, ଭଙ୍ଗୁର, ଶାଶ୍ୱତ, ଭୀମ, କାନ୍ତ, ଭେଦ, ଅଭେଦ, ଭୋଗ, ତ୍ୟାଗ, ମୁଖ୍ୟ, ଗୌଣ, ମୂକ, ବାଚାଳ, ସ୍ନାନ, ଅସ୍ନାନ, ମସୃଣ, ବନ୍ଧୁର, ମହଙ୍ଗା, ଶସ୍ତା, ଲେଖା, ଅଲେଖା, ଲୁଣ୍ଠିତ, ରକ୍ଷିତ, ଶିବ, ଅଶିବ, ଶ୍ରେୟ, ଅଶ୍ରେୟ, ସୃଷ୍ଟି, ସୃଷ୍ଟି କରବାଟା, ଲୟ କରବାଟା, ଯେଉଁଟା ବିନାଶ କରବାଟା, ସୃଷ୍ଟି ବିନାଶ ମଧ୍ୟ ହେଇଥାଏ, ସ୍ଥୂଳ, ସୂକ୍ଷ୍ମ, ସ୍ୱକୀୟା, ପରକୀୟା, ସଦର, ମଫସଲ, ସହର, ଗାଁ, ସହଳ, ମଠ, ସହଳ ଶୀଘ୍ର ଶୀଘ୍ର କରିବା, ମଠ ଡେରି କରିବା, ସାଧା, ଆଇଁଷ, ସମ, ବିଷମ, ବିଷମ ବୋଲେ ଅଲଗା, ସମ ବୋଲେ ସମାନ, ସଗୁଣ, ନିର୍ଗୁଣ। କୁ ଯିବା। ସଚଳ, ଅଚଳ, ସଦାଚାର, କଦାଚାର, ସଂକୀର୍ଣ୍ଣ, ପ୍ରଶସ୍ତ, ସନ୍ଧି, ବିଗ୍ରହ, ସାଦର, ଅତାଦର, ସମ୍ମତି, ଅସମ୍ମତି, ସମର୍ପଣ, ଆନିତ, ସାର୍ବଜନୀନ, ବ୍ୟକ୍ତିଗତ, ସଲଜ, ନିର୍ଲଜ, ସଭ୍ୟ, ଅସଭ୍ୟ, ସଂକୋଚନ, ପ୍ରସାରଣ, ଆଶ୍ରୟ, ନିରାଶ୍ରୟ, ହ୍ରାସ, ବୃଦ୍ଧି, ହ୍ରସ୍ୱ, ଦୀର୍ଘ, ହରଣ, ଗୁଣନ, କ୍ଷମ, ଅକ୍ଷମ, କ୍ଷାର, ଅମ୍ଳ, କ୍ଷଣିକ, ଚିରନ୍ତନ, କ୍ଷୀଣ, ପୃଥୁଳ, କ୍ଷତ, ଅକ୍ଷତ, କ୍ଷମଣୀୟ, ଅକ୍ଷମଣୀୟ, କ୍ଷର, ଅକ୍ଷର। ଏତିକିରେ ଆମର ସରିଯାଇଛି ଭିଡ଼ିଓଟି। ଆମେ 350 ପ୍ଲସ୍, ସରି, ଆମେ 350 ପ୍ଲସ୍ କଭର୍ କରିସାରିଛେ ବିପରୀତ ଶବ୍ଦ। ଆଉ ନେକ୍ସଟ ଟପିକ୍ରେ ମଧ୍ୟ ଆମେ ବାକି ଗୁଡ଼ା ଆଣିବା, ଯେମିତି ସମୋଚ୍ଚାରିତ ଶବ୍ଦ, ତାପରେ ଆମର ରହିଲା, ଯାହା ବି ରହିଲା ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏଗୁଡ଼ା ଆସିବ। ତାପରେ ଆମର ରୂଢ଼ି, ଲୋକବାଣୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ ଆସିବ। ଓଡ଼ିଆ ଗ୍ରାମାର ଯାହା ବି ପୂର୍ବ ବର୍ଷରୁ ଆସିଛି, ବି ଏଡ଼୍ କିମ୍ବା ଓ ଏସ୍ ଏସ୍ ସି, ଓ ଡବଲ୍ ଏସ୍ ସିରେ ସବୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆସିବ। ସେଥିପାଇଁ ଓଡ଼ିଆ ଗୁରୁକୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ଗୁରୁକୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଆଉ ଯଦି ଆପଣ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିନେବେ। ଆଇଡ଼ିଟା ହେଉଛି, ସର୍ଚ୍ଚ କରିନେବେ ଫେସବୁକ୍ରେ ଓଡ଼ିଆ ଗୁରୁକୁଲ ଫର୍ you. ଏଇଟା ସର୍ଚ୍ଚ କରିନେବେ, ଆମ ଚ୍ୟାନେଲ୍ ପେଜ୍ଟି ଆସିଯିବ ଆଉ ତାହାକୁ ଫଲୋ କରିନେବେ, ଫଲୋ ଆଉ ଲାଇକ୍ କରିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ କମେଣ୍ଟ ବକ୍ସରେ। ଆଉ ଆମ ଚ୍ୟାନେଲକୁ ମଧ୍ୟ ସେୟାର କରିଦେବେ ସମସ୍ତଙ୍କ ପାଖରେ, ଯେମିତି ସମସ୍ତେ ଏଇ ଭିଡ଼ିଓଟିକୁ ପାଇପାରିବେ। ଧନ୍ୟବାଦ।